ମହାଙ୍ଗା ଡବଲ ମର୍ଡର ଘଟଣା ଦାଖଲ ହେଲା ସିଡିଆ ରିପୋର୍ଟ ଜେଏମଏଫସି କୋର୍ଟରେ ମହାଙ୍ଗା ଆଇଆଇସି ସିଡିଆ ରିପୋର୍ଟ ଦାଖଲ କରିଛନ୍ତି ସିଡିଆର ଖୋଲିବ ମହାଙ୍ଗା ମର୍ଡର ଘଟଣାର ସତ ଘଟଣାରେ ପ୍ରଥମରୁ ହିଁ ବିବାଦରେ ଅଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା ତେର ନମ୍ବର ମୁଦାଲା ଭାବେ ରହିଥିଲେ ପ୍ରତାପ ଜେନା ଏତଲାରେ ତାଙ୍କ ନାଁ କାଟି ଦିଆଯାଇଥିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓର୍ଫ କାବୁଆ ମୃତ୍ୟୁକୁ ନେଇ ବିବାଦକୁ ଆସିଥିଲେ ମନ୍ତ୍ରୀ ପ୍ରତାପ ଜେନା କିଏ ବାପି ବିଶ୍ୱାଳ ଏବଂ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ତାକୁ ନେଇ ଉଠିଛି ପ୍ରଶ୍ନ ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅସିତ ସାମଲ ଅସିତ ମହାଙ୍ଗା ଡବଲ ମର୍ଡର ଘଟଣାର ସିଡିଆ ରିପୋର୍ଟ ଦାଖଲ ସରିଛି କୋର୍ଟରେ କିନ୍ତୁ ସେଥିରେ ପ୍ରକୃତରେ କ'ଣ ଅଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ଆଜି ସବୁଠୁ ବଡ଼ କଥା ହେଉଛି ଯେ ଆଇଏସି ଯେତେବେଳେ ରିପୋର୍ଟ ଦାଖଲ କରିଥିଲେ ସେତେବେଳେ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଦେଖନ୍ତୁ ମନ୍ଦାକିନି ଆମେ ଆଇଆଇସି ନିହାରଞ୍ଜନ ମହାନ୍ତିଙ୍କର ପ୍ରତିକ୍ରିୟା ନେବାକୁ କୋର୍ଟ ପରିସର ଚେଷ୍ଟା କରିଥିଲୁ କିନ୍ତୁ ଆଇଆଇସି କିଛି କହିନଥିଲେ ପ୍ରତିକ୍ରିୟା ଦେଇନଥିଲେ କିନ୍ତୁ ଯାହା କହିଥିଲେ ଯେ କୋର୍ଟର ଯାହା ଥିଲା ଆମେ କମ୍ପ୍ଲାଏ କରିଦେଇଛୁ ଦେଖନ୍ତୁ ମହାଙ୍ଗା ଡବଲ ମର୍ଡର ଘଟଣାରେ ବାରମ୍ବାର ପୋଲିସ କୋର୍ଟକୁ ଯୋଉ ଅବମାନ କରିବା ଦେଖନ୍ତୁ ଆଜି ଲାଷ୍ଟ ଡେଟ୍ ଥିଲା ଅବମାନ କରିବା ଦେଖନ୍ତୁ ଆଜି ଲାଷ୍ଟ ଡେଟ୍ ଥିଲା 10:30 ପ୍ରଫୁଲ୍ଲ ବିଶ୍ୱାଳ ଆଉ ଶରତ ନାୟକ ବାପି ବିଶ୍ୱାଳଙ୍କର ତିନି ଜଣଙ୍କର ସିଡିଆ ରିପୋର୍ଟ ଯୋଉ କେସ୍ ଡାଏରି ଥିଲା ସିଡି ଥିଲା ତାଙ୍କୁ 161 ଯୋଉ ରେକର୍ଡ ହେଇଥିଲା ସାକ୍ଷୀମାନଙ୍କର ସେ ରେକର୍ଡ ମଧ୍ୟ ଆଜି ଦବାର ଥିଲା ଦେଖନ୍ତୁ 10:30 ପୂର୍ବରୁ ଆସିକି ଆଇଆଇସି ପହଞ୍ଚିଥିଲେ ପହଞ୍ଚିଲା ପରେ କୋର୍ଟ ଭିତରକୁ ଯାଇଥିଲେ ସିଡିଆ ରିପୋର୍ଟ କ'ଣ ଥିଲା ଯାହା ଆମେ ଓକିଲଙ୍କ ସହିତ କଥା ହଉଥିଲୁ ରମାକାନ୍ତ ପରାଣଙ୍କ ଯିଏ ଓକିଲ ଅଛନ୍ତି ପ୍ରବୀଣ କାନୁଙ୍କ ସହିତ କଥା ହଉଥିଲୁ ସବୁଠୁ ବଡ କଥା ହଉଛି ଆଜି ଯେତେବେଳେ ପୁରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ସେ କ'ଣ ଦାଖଲ କରିଛନ୍ତି ସିଡିଆ ରିପୋର୍ଟରେ କ'ଣ ରଖିଛନ୍ତି କିନ୍ତୁ ଆଇଆଇସି ସିଧାସଳଖ କୌଣସି ବି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଦେଖନ୍ତୁ ପୁରା ଓଡ଼ିଶା ଆଜି ପୁରା ଥାନା ଅଧିକାରୀଙ୍କ ଉପରେ ପୁରା ନଜର ଥିଲା ଆମେ ମଧ୍ୟ ଆସିକି ପହଞ୍ଚିଥିଲେ କିନ୍ତୁ ଆମେ ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ କ'ଣ ଆପଣ ଦେଲେ ଏତେଦିନ କାହିଁ ଦେଉନଥିଲେ କୋର୍ଟକୁ ଅବମାନନା କରିଥିଲେ ଆଜି ପରବର୍ତ୍ତୀ ଲାଷ୍ଟ ପର୍ଯ୍ୟାୟରେ ଆସିକି ଆପଣ କୋର୍ଟରେ ହାଜର ହେଲେ ହାଜରଲା ପରେ କ'ଣ ଦେଲେ କ'ଣ ପ୍ରତିକ୍ରିୟା ଆପଣ ରଖନ୍ତୁ ବାରମ୍ବାର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ କିନ୍ତୁ କିଛି ବି ପ୍ରତିକ୍ରିୟା ଦେଇନଥିଲେ ମହାଙ୍ଗା ଥାନା ଅଧିକାରୀ ଯିଏ ଅଛନ୍ତି ନିହାର ମହାନ୍ତି ମନ୍ଦାକିନି ନିଶ୍ଚିତ ଭାବରେ ଅସିତ ଆଉ ଗୋଟେ କଥା ଯଦି ଦେଖିବା ବିବାଦରେ ତ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା କିନ୍ତୁ ବାପି ବିଶ୍ୱାଳ ଏବଂ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ବି କିଏ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ହଁ ଦେଖନ୍ତୁ ମନ୍ଦାକିନୀ ଯୋଉ ଘଟଣା ରହିଥିଲା ପ୍ରଫୁଲ୍ଲ ବିଶ୍ୱାଳ ଯୋଉ ମୃତ ହୁଅନ୍ତୁ ଯେ ମହାଙ୍ଗା ଡବଲ ମର୍ଡର ଘଟଣା ହୁଅନ୍ତୁ କୋଉଠି ନା କୋଉଠି ମନ୍ତ୍ରୀଙ୍କର ସମ୍ପୃତି ବାରମ୍ବାର ବିରୋଧୀ ଦାବି କରିଥିଲେ ରମାକାନ୍ତ ବରାଳ ଯେ ପୁରା ମୃତ କୁଳମଣି ବରାଳଙ୍କ ପୁଅ ଯେ ରମାକାନ୍ତ ବରାଳ ମଧ୍ୟ ଦାବି କରିଥିଲେ ଦେଖନ୍ତୁ କୋଉଠି ନା କୋଉଠି ମନ୍ତ୍ରୀ ଆଦରେ ଅଛନ୍ତି ମନ୍ତ୍ରୀଙ୍କର ଇଙ୍ଗିତରେ ଏ ମହାଙ୍ଗା ଡବଲ ମର୍ଡର ଘଟଣା ରଖାଯାଇଥିଲା ଦେଖନ୍ତୁ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଯିଏ ଶରତ ନାୟକ ଅଛନ୍ତି ସେ ମଧ୍ୟ ମୃତ ଯୋଉ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହିତ ଯୋଗାଯୋଗରେ ଥିଲେ ବାପି ବିଶ୍ୱାଳ ମଧ୍ୟ ଯୋଗାଯୋଗରେ ଥିଲେ ଯୋଉମାନେ ଆସାମୀ ଯୋଉମାନେ ବର୍ତ୍ତମାନ ଅଛନ୍ତି ଜେଲରେ ତାଙ୍କ ସହିତ ମଧ୍ୟ ସେ ମହାଙ୍ଗା ବ୍ଲକର ଅଧ୍ୟକ୍ଷ ଶରତ ନାୟକ ହୁଅନ୍ତୁ ବାପି ବିଶ୍ୱାଳ ହୁଅନ୍ତୁ ପୁରା ଯୋଗାଯୋଗରେ ଥିଲେ ସେଥିପାଇଁ ଦେଖନ୍ତୁ କୋର୍ଟ କୁଳମଣି ବରାଳଙ୍କ ପୁଅ ଯେ ରମାକାନ୍ତ ବରାଳ ବାରମ୍ବାର କହିଥିଲେ ଯେ ସିଡିଆର ହିଁ ଜଣାପଡିବ ପ୍ରକୃତ ଘଟଣା ଆଗକୁ ହିଁ ଜଣାପଡିବ ସିଡିଆ ରିପୋର୍ଟ ହିଁ ସତ୍ୟ ସାମ୍ନାକୁ ଆଣିପାରିବ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଅସିତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ